ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଚଟପଟା ଦହି ବାଇଗଣ ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ବହୁତ ସହଜରେ ଆଉ କମ୍ ସମୟରେ ଘରେ ତିଆରି କରି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ବାଇଗଣକୁ ଭଲ ଭାବରେ ଧୋଇ କାଟି ନେଇଛି। ତାପରେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆମ୍ବ ଅଦା, ଭୃସଙ୍ଗ ପତ୍ର, କିଛି ଲୁଣ, ଚିନି, ଫୁଟଣ, ଲଙ୍କା ଆଉ ବିଟ୍ ଲୁଣ ନେଇଛି। ଏବେ ଚାଲନ୍ତୁ ଆମେ ବାଇଗଣକୁ ମ୍ୟାରିନେଟ୍ କରିନେବା। ସେଥିରେ ଆମେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେବା। ଏବେ ଚାଲନ୍ତୁ ଆମେ ବାଇଗଣକୁ ଭାଜି ନେବା। ପ୍ରଥମେ ଆମେ କଢ଼େଇ ତତେଇବା। କଢ଼େଇ ତାତିଲେ ସେଥିରେ ଆମେ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ବାଇଗଣ ଦେଇ ତାକୁ ଭାଜିବା। ତାପରେ ଆମେ ତାକୁ ଟିକେ ଘୋରେଇ ଦେବା। ଏବେ ଆମେ କଭର କାଢ଼ିକିରି ଆଉ ଟିକେ ତାକୁ ଖେଳେଇବା। ଏବେ ଆଉ ଥରେ ଆମେ ଟିକେ ଘୋରେଇ ନେବା। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହୋଇଗଲା ବାଇଗଣ ଭଜା। ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ କଢ଼େଇ ତତେଇବା। ସେଥିରେ ଅଳ୍ପ ସୋରିଷ ତେଲ ଦେବା। ତାପରେ ଆମେ ସେଥିରେ ଗୋଟା ଲଙ୍କା ଦେବା। ତାପରେ ଆମେ ସେଥିରେ ପଞ୍ଚୁ ଫୁଟଣ ଦେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ତାପରେ ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଦହି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦହି ନେବା। ମୋତେ ଏଠି ଦହିକୁ ଟିକେ ପତଳା କରିବାର ଅଛି, ସେଥିପାଇଁ ପାଣି ଆଡ଼୍ କରିଦେଲି। ଆପଣମାନଙ୍କୁ ଯଦି ଠିକ୍ ଦହି ଦରକାର ଥିବ ତେବେ ପାଣିକୁ ଆଭଏଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏବେ ଆମେ ଏଥିରେ ଆମ୍ବ ଅଦା, ବିଟ୍ ଲୁଣ, ଜିରା ଗୁଣ୍ଡ, ଲୁଣ ଆଉ ଚିନି ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ଦେଇପାରିବେ। ଏବେ ଆମେ ଥଣ୍ଡା କରି ରଖିଥିବା ବାଇଗଣକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ କିଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚଟପଟା ଦହି ବାଇଗଣ। ଥରେ ଏଇଭଳି ଦହି ବାଇଗଣ ଘରେ ଟ୍ରାଏ କରି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଲା ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।